ଆନ୍ଦୋଳନରେ 4000 ଛଟେଇ କମ୍ପ୍ୟୁଟର ଶିକ୍ଷକ 2 ବର୍ଷ ହେବ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ପରେ ବି ସୁଫଳ ମିଳିଲାନି। ଏହାର ପ୍ରତିବାଦରେ ଓସେପା ଅଫିସ ଆଗରେ ଅହରାତ୍ର ଆମରଣ ଅନଶନ କରିଛନ୍ତି ଶିକ୍ଷକ। ଏହା ସହ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧିବେ ଆନ୍ଦୋଳନକାରୀ। ଓସେପା ଗେଟ୍ରେ ତାଲ ପକାଇବା ସହ ଫିନାଇଲ୍ ପି ସାମୂହିକ ଆତ୍ମାହୁତି ଧମକ ଦେଇଛନ୍ତି। ଶିକ୍ଷାମନ୍ତ୍ରୀ, ଶିକ୍ଷା ସଚିବ ଓ ଓସେପା ନିର୍ଦ୍ଦେଶକଙ୍କୁ ଚୂଡ଼ାନ୍ତକ ନିଷ୍ପତ୍ତି ନେବାକୁ 7 ଦିନର ସମୟ ଦେଇଥିଲେ। ଏବେ ସମାଧାନ ନ ହେବାରୁ ଏବେ ଆନ୍ଦୋଳନକୁ ଜୋରଦାର କରିଛି ସଂଘ। ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସତୁରୂପା ସାମନ୍ତରାୟ। ସତୁରୂପା, ଶିକ୍ଷକଙ୍କର ଦାବି କ'ଣ ରହୁଛି? ଦେଖନ୍ତୁ ମାଧୁରୀ, ଆଜିକୁ ଦୀର୍ଘ ବର୍ଷ ଧରିକି ଯେତେବେଳେ ସେମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିଥିଲେ, ସେତେବେଳେ ସରକାର ଶୁଣୁନଥିଲେ। ପାଖାପାଖି 4000-5000 କମ୍ପ୍ୟୁଟର ଛଟେଇ ଯେଉଁ ଶିକ୍ଷକ ଶିକ୍ଷୟତ୍ରୀ ରହିଛନ୍ତି, ଆଜି ଓସେପା ଅଫିସ୍ ସମ୍ମୁଖରେ ଧାରଣା ଦେଇଛନ୍ତି। ଆପଣ ସିଧାସଳଖ ଚିତ୍ର ଓସେପା ଅଫିସ୍ରୁ ଦେଖିପାରୁଥିବେ ମାଧୁରୀ କିଭଳି ଭାବରେ ଆନ୍ଦୋଳନ ରହିଛନ୍ତି, ଏବଂ ସେମାନେ 7 ଦିନର ମୁହଲତ ଦେଇଛନ୍ତି ଶିକ୍ଷା ବିଭାଗକୁ। 7 ଦିନ ପାଇଁ, 7 ଦିନ ଭିତରେ ଯଦି ସେମାନେ 7 ଦିନ ଭିତରେ ଯଦି ତାଙ୍କର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥାନ୍ତି ଏବଂ ଚାକିରିରେ ତାଙ୍କୁ କନଫର୍ମେସନ୍ ନ କରୁଛନ୍ତି, ବା ତାଙ୍କ ଯେଉଁ ଛଟେଇ ଚାକିରି ଯେଉଁ ରହିଛି, ଛଟେଇରୁ ତାଙ୍କୁ ଯଦି ଚାକିରି ଦିଆ ନଯାଉଛି ସାମୂହିକ ଭାବରେ 4000 ଯେଉଁ ରହିଛନ୍ତି, 4000 ଯେଉଁ ରହିଛନ୍ତି ଛଟେଇ ଶିକ୍ଷକ, ଯେଉଁ ରହିଛନ୍ତି ଶିକ୍ଷକ ଶିକ୍ଷୟତ୍ରୀ, ଆନ୍ଦୋଳନକୁ ଓହ୍ଲାଇବେ ଏବଂ ବିଷ ପିଇ ଆତ୍ମହତ୍ୟା କରିବ ବୋଲି ଯାହା ସେମାନେ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଆପଣ ସିଧାସଳଖ ଚିତ୍ରକୁ ଦେଖିପାରୁଥିବେ କିଭଳି ଭାବରେ ଆନ୍ଦୋଳନକୁ ସେମାନେ ଓହ୍ଲାଇଛନ୍ତି। ସେମାନେ ଯେତେବେଳେ ଚାକିରିରୁ ଛଟେଇ ଓସେପା ଗେଟ୍ରେ ତାଲ ପକାଇବା ସହ ଫିନାଇଲ୍ ପି ସାମୂହିକ ଆତ୍ମାହୁତି ପାଇଁ ଧମକ ଦେଉଛନ୍ତି ଶିକ୍ଷକ। କିନ୍ତୁ 2 ବର୍ଷ ହେବ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କଲେ ଆଉ ଆଜି ସୁଫଳ ନ ମିଳିପାରୁ ଏଭଳି ଆନ୍ଦୋଳନକୁ ଜୋରଦାର କରିଛି ସଂଘ, ଏବଂ ଅଧିକାରୀଙ୍କ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି ତା ଉପରେ ରହିଛି ନଜର। ପୂର୍ବ ଧନ୍ୟବାଦ ସତୃପା ସମୁଦ୍ରାୟ ଆମ ରିପୋର୍ଟର ଆବଶ୍ୟକ ଜଣାଇଥିଲେ।